ହାଏ ଫ୍ରେଣ୍ଡସ୍, ଆଜି ଆମେ ଘର ଚିକେନ୍ ପକୋଡ଼ା ବନେଇବା। ଯେମିତି ହୋଟେଲ୍ରେ ବନାନ୍ତି ଟେଷ୍ଟି, ସେଇଭଳିଆ ଘର ବନେଇବା। ଆଉ ଆମ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବେ। ଆଉ ଖାଇକି କହିବେ କେମିତି ଲାଗୁଛି। ଆଉ ତ ଆଜି ଚିକେନ୍ ପକୋଡ଼ା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ ଏବେ ଦେଖିବା। ତ ହାଫ୍ କେ ଜି ଚିକେନ୍ର ପକୋଡ଼ା ବନାଉଛୁ ଆମେ। ତ ଆଗତର ଆମେ ଚିକେନ୍ ଆକ୍ଚୁଆଲି ତାକୁ ଧୋଇକି ଛୋଟ ଛୋଟ ପିସ୍ କରିକି ହଳଦୀ ଆଉ ଦହି ଲେମ୍ବୁ ସବୁ ମସଲା ଲଙ୍କା ପାଉଡ଼ର ଗୋଳେଇକି ଫ୍ରିଜ୍ରେ ରଖିଥିଲୁ। ଏବେ ଅଧଘଣ୍ଟା ପରେ ଖୋଲିକି ଗୋଳେଇବୁ ସବୁ। ତାପରେ ଆମର ପିଆଜ ଆକ୍ଚୁଆଲି ଦୁଇଟା ପିଆଜ ଛୋଟ ଛୋଟ ପୁରା ବାରି କଟା ହେଇଛି। ଆମର ଅଦା ରସୁଣ ପେଷ୍ଟ, ତାପରେ ଗୋଟେ ଅଣ୍ଡା ଦେବା ଆମେ, ଗୋଟେ ଅଣ୍ଡା, ତାପରେ ଲୁଣ, ଚିକେନ୍ ମସଲା, ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର, ଭିନେଗାର। ତେବେ ଅଣ୍ଡା ଦେବା, ଅଣ୍ଡାଟା ପକେଇଦେବା, ଭଲସେ ଗୋଳାଇ ଦେବ, ଭଲସେ ଗୋଳା। ଭିନେଗାର ଦିଅ, ବାସ୍ ବାସ୍। ଅଦା ରସୁଣ ପେଷ୍ଟ, ସବୁ ଦେଇଦିଅ, ଦୁଇଟା ପିଆଜ ଲାଗିବ। ଚିକେନ୍ ମସଲା ଦେଇଦିଅ, ତାପରେ ପାଉଡ଼ର ଦିଅ, କର୍ଣ୍ଣଫ୍ଲୋର୍ ପାଉଡ଼ର, ଲୁଣ ଦିଅ, ପାଉଡ଼ର ଦିଅ, କର୍ଣ୍ଣଫ୍ଲୋର୍ ପାଉଡ଼ର। ଗୋଟେ କପ୍ ଲାଗିବ ପାଉଡ଼ର, ପାଉଡ଼ର ବେଶୀ ଦେବେନି, ବେଶୀ ଏବେ ପୁରା ଗୋଳେ ରେଡି ହେଇଯାଇଛି। ଏବେ ଛାଙ୍କିବା, ତେଲ ଦେଉଛି, ତେଲ ଗରମ ହେଲେ ପକୋଡ଼ା ଛାଙ୍କିବା, ଚିକେନ୍ ପକୋଡ଼ା। ତେଲ ଫାଇନାଲି ଗରମ ହେଇଗଲା, ଏବେ ଚିକେନ୍ ପକେଇବା। ଖୁସିମାନେ ଆସିକି ଦେଖୁଛନ୍ତି କେମିତି ଚିକେନ୍ ପକୋଡ଼ା ବନା ହେଉଛି। ନାଇଁ ଖୁସିମାନେ,
गोट साइड ही जेब नोट है दबा एक्चुअली स्टाइल ले चिकन पकोड़ा रोल ले बहुत टेस्टी लगे तो ऑयल ने छाड़ी ले तो ये पकोड़ा टाइप का टाइम आई जाए बहुत सॉफ्ट रहे और चिल्ली भी ये चिल्ली बने ले भी बहुत टेस्टी चिकन पकोड़ा हे गला हे गला ने कर कराई छे हो गला छे।